ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟସ୍ଥ ପଦ୍ମନାଭପୁର ଗ୍ରାମରେ ଠାକୁରାଣୀ ଯାତ୍ରା ମହୋତ୍ସବ ଉପଲକ୍ଷେ ଗତକାଲି ସନ୍ଧ୍ୟା 7 ସମୟରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ ଭୁବନେଶ୍ୱରରୁ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର ହାସ୍ୟ, ନାଚ, ଗୀତ ସହିତ ଲୋକମାନଙ୍କୁ ବହୁ ଆନନ୍ଦ ଓ ଉଲ୍ଲାସିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଗ୍ରୀନ୍ ଚିଲି ମ୍ୟାନେଜର ବାବୁଲା ଭାଇ, ପଦ୍ମନାଭପୁର ସରପଞ୍ଚ ବି କ୍ରିଷ୍ଣରାଓ ସୁବୁଦ୍ଧି, ଯାତ୍ରା କମିଟି ସଂଘ, ଯୁବକ ସଂଘ ଓ ଗ୍ରାମବାସୀମାନେ ମିଶିକରି ଏକ କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବର ସହ ପାଳନ କରିଥିଲେ ଏବଂ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଦେଖିବା ପାଇଁ ନାଇ ନଥିବା ଜାଗାରୁ ଲୋକମାନେ ଦୌଡ଼ି ଆସିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।